পঞ্চম শ্রেণী সাথর শিশু আস আজ আমি এই পাঠর প্রশ্ন উত্তর আলোচনা করা এক নম্বর অস কথাবার্তা হওয়ার করে অ ভারত মাতার বুকের কি বহিযা কথা কবিতার কুহযাই তো ভারত মাতার বুকরে গঙ্গা যমুনা নই বহিযোগ কথা কবিতার কোহাইছি ଖ ନମ୍ବର ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ ତ ହିମାଳୟ ଭାରତର ଉତ୍ତର ଦିଗରେ ବରଫ ଶୁଭ୍ର ଉଚ୍ଚ ଶୃଙ୍ଗ ଟେକି ଠିଆ ହୋଇଛି ଏହା ମୁକୁଟ ଆକୃତିର ଦେଖାଯାଉଛି ତେଣୁ ଏହାକୁ ଭାରତର ମୁକୁଟ ବୋଲି କୁହାଯାଇଛି ଗ ନମ୍ବର ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି আম দেশর শিশু মানে মরুভূমি অমৃতর বারিধারা ছুটাইবে বলি যাইছি। দেখ কাহা কম্বর ভাষা দেওয়া শিশু মানে আশা প্রকাশ করেছেন তো লিখব যে মুক মুখরে ভাষা দেওয়া শিশু মানে আশা প্রকাশ করেছেন ও নম্বর মেঘ, বকুে শিশু মানে কিপর শোভা পাইবে বলি বর্ণনা করা যাইছি। তো মেঘ বুকী শিশু মানে বিদ্যুৎ ভাল শোভা পাইবে বলে বর্ণনা করা যাইছি এবার দুই নম্বর দেখ উত্তর লেখিবা। করে অ ভারত মাটি জন্ম হয়ে শিশু নিজকু ধন্য মনে করিবার কারণ কণ তো লিখব ভারত দেশ এক পুণ্য দেশ এর বুকরী পবিত্র গঙ্গা যমুনা নদী প্রবাহিত হচ্ছেন ନୀଳସାଗର ଏହାର ପାଦକୁ ଧୋଇ ଦେଇ ମଧୁର ସଙ୍ଗୀତ ଗାନ କରୁଛି ତୁଷାର ଶୁଭ୍ର ହିମାଳୟ ପର୍ବତ ଏହାର ମସ୍ତକରେଇ ମୁକୁଟ ଭଳି ଶୋଭା ପାଉଛି ଏହିଭଳି ଏକ ପୁଣ୍ୟ ମାଟିରେ ଜନ୍ମ ହୋଇଥିବାରୁ ଶିଶୁ ନିଜକୁ ଧନ୍ୟ ମନେ କରୁଛି ଖ ନମ୍ବର ଶିଶୁମାନଙ୍କୁ ରକ୍ତ କମଳ ବୋଲି କାହିଁକି କୁହାଯାଇଛି ରକ୍ତ କମଳ ଦେଖିବାକୁ ସୁନ୍ଦର ଏବଂ ଅତୁଳନୀୟ তাৰ সৌন্দৰ্য কোমলতা শিশু তুলনীয় হৈ থাৰু শিশুমানক বুলি কোৱা যায় গ নম্বৰ এই পৃথিৱীক শিশু মানে কাষকি ধাই আছে বুলি কবিতাৰে কোৱা যায় লিখিব আগামী দিনৰ সবুজ স্বপ্ন কুফল কৰিব নিমিত্ত এই পৃথিৱীক শিশু মানে ধিম বুলি কবিতাৰে কোৱা যায় ঘ নম্বৰ ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି ତ ଭାରତ ମାତାର ପୁଣ୍ୟ ମାଟିରେ ଶିଶୁମାନେ ଜନ୍ମ ଗ୍ରହଣ କରିଛନ୍ତି ଏହି ଦେଶର ମାଟିରେ ସେମାନଙ୍କର ଦେହ ଗଢ଼ା ହୋଇଛି ଅବଶେଷରେ ସେମାନଙ୍କର ଦେହ ମଧ୍ୟ ଏହି ମାଟିରେ ମିଶିବ ତେଣୁ ଭାରତ ମାତାର ମାଟି ସହ ଶିଶୁମାନଙ୍କର ଏହିଭଳି ସମ୍ପର୍କ ରହିଛି ଓ ନମ୍ବର কে বিষয়ু কবিতাৰে শিশুমানকৰ ধৰ্ম বুলি বৰ্ণনা কৰা যায় ও আছুবা সূৰ্যক ঊৰ্ধশিৰ হৈ প্ৰজলিত হোৱা শিশুমানকৰ ধৰ্ম বুলি কবিতাৰে বৰ্ণনা কৰা যায় তিনি নম্বৰ তলে দিয়া যায় পদগুড়ি পঢ়ি পচৰা যায় প্ৰশ্নৰ উত্তৰ দেৱা কৰে অ এই মাটৰে গঢ়া আম দেহ গঢ়াৰ অৰ্থ কণ বুজুচ লেখ ত গঢ়াৰ অৰ্থ এই দেশৰ মাটি উপাদানেই জীৱন লাভ আৰু শৰীৰ পৰিপৃষ্ট হৈ খ নম্বৰ এই দেশ মাটিৰে মিছু মিছু কয়ে যা বুজুচ লেখ তিছু কহিলে মৃত্যু লাভ পৰে শৰীৰ এই পুণ্য মাটিৰে বিলয় হওঁ ଏହା ହିଁ ବୁଝାପଡ଼େ ଗ ନମ୍ବର ନବ ତରୁ ସାକ୍ଷୀ ଦୋଳି ଏହି ପଦଟିରୁ ଦୋଳି ଶବ୍ଦଟି କ'ଣ ବୁଝାଉଛି ପ୍ରକାଶ କର ତ ଦୋଳି ଶବ୍ଦଟିରୁ ଫୁଲଟି ଫୁଟି ରହି ଶୋଭା ପାଉଥିବାର ଭାବ ପ୍ରକାଶ କରେ ଏଠାରେ ଭାରତ ମା ତାର ଶିଶୁମାନଙ୍କୁ ନୂତନ ତରୁ ଶୋଭା ପାଉଥିବା କୁସୁମ କଳିକା ରୂପେ ବର୍ଣ୍ଣନା କରାଯାଇଛି ঘ নম্বর এ দেশ ভাষার মধুর কাকলি লক্ষ্য মনর আশা লক্ষ্য কহিলে এখানে কাহকু বুঝাওছি লেখ তো এঠারে লক্ষ্য কহিলে ভারতের জনতা বুঝাওছি চার নম্বর সরল ভাষারে বুঝাই খাতারে লেখিবা। মানে সরলার্থ লেখিবা। করে অনেক বন্ধুর পথে আম অভিযান আমি নব আমি নবকিশয় ତ ଏହାକୁ ଲେଖିବ ବନ୍ଧର ଡ ଡ ଡ ଡଟ୍ କିଶଳୟ ଉକ୍ତ ପଦମାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆଣିତ ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ଭାବଧାରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଭାରତର ଶିଶୁ ଏହି ପୁଣ୍ୟ ମାଟିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେକରି ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ମୁଖ ମୁଖରେ ଭାଷା ଭରି ଦେବା ପାଇଁ ସେମାନଙ୍କର ଅଭିଯାନ ବନ୍ଧର ପଥରେ ଚାଲିଛି ବୋଲି ସେ ପ୍ରକାଶ କରେ ସେ ନିଜକୁ ନୂତନ ଫୁଲକଢ଼ି ରୂପେ ବର୍ଣ୍ଣନା କରି ମହତ୍ ଲକ୍ଷ୍ୟ ପୂରଣରେ ଆଗୁଆ ବୋଲି ପ୍ରକାଶ କରେ ଶେଷରେ ଲେଖିବ ପ୍ରସଙ୍ଗଟି ଶିକ୍ଷାମୂଳକ ଖ ନମ୍ବର আগামী দিনৰ নৱসংকেত মনৰে অসীম বল তো আগামী ডড ডড বল লিখিব তাৰপিছত লেখিব যে উক্ত পদ্যাংশটি সাহিত্য কুসুম পুস্তৰ আমি ভাৰতৰ শিশু নামক কবিতা আনিত এই প্ৰসংগৰে কবি অন্নদা প্ৰসাদ ৰখিত ভাৰতীয় শিশুমানকৰ বৈশিষ্ট বৰ্ণনা কৰি ভাৰত ভৰি পুণ্যভূমিৰে জন্মগ্ৰহণ কৰি এই দেশৰ শিশু নিজক ধন্যনে কৰীৱন লক্ষ্য পথৰে অনেক উচ্চ আশা পোষণ কৰ বিজুৰি ভৰি অন্ধকাৰৰে আলোকময়ে আগামী দিনৰ সংকেত সনৰে অসীম বল পৰিপূৰ্ণ আচল লিখিব প্ৰসংগটি মনছোঁ আহি ଗ ନମ୍ବର ମୁକ ମୁଖେ ଦେବୁ ଭାଷା ମୁକ ଡ ଡ ଡ ଡ ଭାଷା ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆଣିତ ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ମନୋଭାବ ବିଷୟରେ ବର୍ଣ୍ଣନା କରିଛନ୍ତି ଏହାପରେ ଲେଖିବ ଭାରତର ଶିଶୁ ଏହି ପୁଣ୍ୟଭୂମିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରନ୍ତି ସେମାନେ ଅସୀମ ଆଗ୍ରହର ସହିତ କର୍ତ୍ତବ୍ୟ ସ୍ଥିର କରନ୍ତି ମରୁପ୍ରାନ୍ତରେ ଅମୃତର ବାରିଧାରା ଛୁଟାଇ ସାରା ଜଗତରେ ନବପୁଲକ ଖେଳାଇ ଦେବାକୁ ଇଚ୍ଛା ପ୍ରକାଶ କରନ୍ତି ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ସେମାନେ ଆସିଥିବାରୁ ଇ ଦେଶର ମୁକ ଜନତା ମୁଖରେ ଭାଷା ଭରି ଦେବାକୁ ଦୃଢ଼ ମନୋଭାବ ପୋଷଣ କରନ୍ତି ଆଉ ଶେଷରେ ଲେଖିବ ପ୍ରସଙ୍ଗଟି ଶିକ୍ଷାମୂଳକ ପାଞ୍ଚ ନମ୍ବର ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା ମାନେ ପ୍ରତିଶବ୍ଦ ଲେଖିବା ପାରାବାର ପାରବାର ହେବ ସାଗର ତୁଷାର ତୁଷାରର ହେବ ହିମ ତପନ ତପନ କହିଲେ ରବି କମଳର ଆଉ ଗୋଟେ ନାମ ଲେଖିବ ପଦ୍ମ ଆଉ କାନନ ଆଉ ଗୋଟିଏ ନାମ ହେବ ଅରଣ୍ୟ ଛଅ ନମ୍ବର ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ ରକ୍ତ କମଳ ସମ ତ ଲେଖିବ ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରଖିତ ଭାରତୀୟ ଶିଶୁମାନଙ୍କୁ ଅନୁପମ ତଥା ସୁନ୍ଦର ଦେଖାଯାଉଥିବା କୋମଳ ରକ୍ତ ପଦ୍ମ ସହିତ ତୁଳନା କରିଛନ୍ତି ଛ ନମ୍ବର ରଙ୍ଗ କୁସୁମ କଳି ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରଖିଦ ଭାରତୀୟ ଶିଶୁମାନଙ୍କୁ ରଙ୍ଗ କୁସୁମ କଳିକା ସହିତ ସମାନ ବୋଲି ବର୍ଣ୍ଣନା କରିଛନ୍ତି କୁସୁମ କଳିକାରେ ଥିବା ସୁରଭିପୂର୍ଣ୍ଣ ଭବିଷ୍ୟତରେ ଭବିଷ୍ୟତର ନାନା ସୁନ୍ଦର ଫୁଲ ଭଳି ଏ ଦେଶର ଶିଶୁମାନେ ଭବିଷ୍ୟତର ସଙ୍କେତ ଗ ନମ୍ବର ବନ୍ଧୁର ପଥେ ଆମ ଅଭିଯାନ ତ ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନେ କିଭଳି ବନ୍ଧୁର ପଥରେ ସେମାନଙ୍କର ଲକ୍ଷ୍ୟ ସାଧନ ପାଇଁ ଯାତ୍ରା କରୁଛନ୍ତି ତାହା ବର୍ଣ୍ଣନା କରି ଘ ନମ୍ବର ତିମିରି ଆଲୋକମୟ ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ମନୋଭାବର ପରିଚୟ ଦେଇଛନ୍ତି ଭାରତୀୟ ଶିଶୁମାନେ ସେମାନଙ୍କୁ ନୀଳମେଘ ଛାତିରେ ବିଦ୍ୟୁତ୍ ଭଳି ବର୍ଣ୍ଣନା କରିଛନ୍ତି সেনে তিমি ৰ ভিতৰে নিজক আলোক বুলি কৈছে সাত নম্বৰ তলে দিয়া যোৱা অৰ্থ প্ৰকাশ কৰিব নিমন্তে কবিতাৰে যোন শব্দ ব্যৱহাৰ কৰা যায় বাচি কোঠৰী মধ্য লেখিবা কৰে অপমা নাই তাহ হ'ব অনুপম পক্ষীৰ গান কাকী সেইপৰি সুন্দৰ কল্পনা হ'ব উদয় তপন সমৰ কুঠাই গ'লে উৰ্ধৰে শিৰ ত আ মহত উদ্দেশ্যের যাত্রা কলে অভিযান এইসব বাক্য লেখা এই এইপর ভাবে সব প্রশ্ন উত্তর লিখব ধন্যবাদ